ভাবরে ভাবরে ভাগবত। নমো ভগবতি বাসুদেবায়, ওম নমো ভগবতে গুরুদেবায়, ওম নমো ভগবতে শিশু অনন্তায়, মন্নাথ শ্রী জগন্নাথ মদগুরু শ্রী জগদ্গুরু মদাত্মা সর্বভূতাত্মা তস্মী শ্রী গুরবে। হে কৃষ্ণ করুণা সিন্ধু দীনবন্ধু গোপপতে, গোপেশ গোপিকা কান্ত রাধা কান্ত নমোস্তুতে, তপ্ত কাঞ্চন গৌরাঙ্গী রাধে বৃন্দাবনেশ্বরী, বৃষভানুসুতং দেবী প্রণমামি হরি সচ্চিদানন্দরূপায় বিশ্বদপত্যাদি হেতবে তাপত্রয় বিনাশায় শ্রীকৃষ্ণায় বয়ং মূকং করোতি বাচালং পঙ্গুং লঙ্ঘয়তে গিরিং, যত কৃপাতমহং বন্দে পরমানন্দ মাধবম্। কৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেব। কৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেব। হে নাথ নারায়ণ বাসুদেব, হে নাথ নারায়ণ বাসুদেব, নারায়ণ বাসুদেব, হে নাথ নারায়ণ বাসুদেব। হরে মুরারে মধুকৈট ভারে গোবিন্দ গোপাল মুকুন্দ সুরে, হরে মুরারে মধুকৈট ভারে গোবিন্দ গোপাল মুকুন্দ সুরে, নারায়ণ কৃষ্ণ বিষ্ণু নিরাশ্রয় মং জগদীশ রক্ষ, নারায়ণ কৃষ্ণ বিষ্ণু নিরাশ্রয় মং জগদীশ রক্ষ, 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 নিরাশ্রয় মং জগদীশ রক্ষ। মদীয় প্রাণেষ্ট সর্ববতার সার কোটি ব্রহ্মাণ্ড পাড়ক চিন্ময় চিদিগণ চিদানন্দ রূপী মোর ইষ্টদেব ভগবান ক্ষীরাবিষাই শিশুনন্দ জগন্নাথ স্বরূপে প্রণাম নিবেদন করছি। সমস্ত সদ্গুরু মানুষ মো গুরুদেব বিশ্বপ্রেমী বলিয়াঙ্গ স্বরূপে প্রণাম নিবেদন করছি। অগণিত শ্রোতা মানুষ, জ্ঞানী গুণী মানুষ, সজ্জন মানুষ, ভগবত পিপাসু মানুষ, এ সেবক প্রণাম নিবেদন করছি। আমি ভাবরে ভাগবত কার্যক্রমরে সমস্তে একত্রিত হয়েছি। আপন বসিকি শ্রবণ করুচন্তি, এ সেবক মধ্যে বসিকি কহুছি। তাঙ্ক কথা এভলি, তাঙ্ক গুণগান এভলি, মহাপুরুষ মানে করিছন্তি
ପାପ ତାପ ସବୁକିଛି ଆପେ ଆପେ ବସିଯିବ। ଆମେ କ'ଣ ବସୁଛେ? ଜଣେ ମା ଖୁସି ହେଇଯାଉଛି, ମୋ ପୁଅ କ'ଣ କରିବ ଯଦି ସିଏ କୁନି କୁନି କଥା ଟିକେ ଟିକେ କହିଦଉଛି, ଛୋଟ ଛୋଟ କଥା ଟିକେ କହିଦଉଛି। ମା ଖୁସି ହେଇକି କହୁଛି, ମୋ ପୁଅ ନା, ମୋ ପୁଅ ଆଜି କହିଲା ଏମିତି କଥା, ଝିଅ ଏଥିରେ କହିବି, ଝିଅ ଆଜି ମୋର ଏମିତି କଥା କହିଲା। କାରଣ ଛୁଆଟି ଛୋଟ ହେଇଛି, ଛୋଟବେଳେ ସେ ଯାହା କହୁଛି ଆମକୁ ବହୁତ ମିଠା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଯଦି ପିତା ମାତା ମାନେ, ଯଦି ଗୁରୁଜନ ମାନେ ଚେଷ୍ଟା କରନ୍ତି ନିଜର ପିଲାମାନଙ୍କୁ ଅଧିକ ସ୍ନେହ କରିବା ପାଇଁ, କେମିତି ସିଏ ଅଧିକରୁ ଅଧିକ ଭଲ ଭଲ କଥା କହୁ, ଅଧିକରୁ ଅଧିକ ଭଲ ଭଲ କାର୍ଯ୍ୟ କରୁ। କୂଳଂ ପବିତ୍ରଂ ଜନନୀ କୃତାର୍ଥ, କୂଳକୁ ରକ୍ଷା କରିବା ପାଇଁ ଗୋଟିଏ ପୁତ୍ରଟିଏ ଦରକାର, ଗୋଟିଏ କନ୍ୟାଟିଏ ମଧ୍ୟ ଦରକାର। ସେଇଭଳି ଜଣେ ପୁତ୍ରଙ୍କୁ ଅପେକ୍ଷା କରିଛନ୍ତି ବ୍ୟାସଦେବ। ସେଇଥିପାଇଁ ଜଙ୍ଗଲରେ ରହିଛନ୍ତି, ଜଙ୍ଗଲର ଶବର ମାନେ ନିଜର ହିଂସା ପ୍ରକୃତିକୁ ପରିତ୍ୟାଗ କରିଦେଇ ସେ କୃଷ୍ଣ ରସରେ ବୁଡ଼ି ଯାଇଛନ୍ତି, କାରଣ ଗୁରୁ ତାଙ୍କୁ ପଥ ଦେଖେଇ ଦେଇଛନ୍ତି। ଆମେ ଯଦି ସମୁଦ୍ରକୁ ଯିବା, ସମୁଦ୍ର କୂଳକୁ ଯିବା, ସମୁଦ୍ର କୂଳରେ ଆମେ ଯଦି କହିବା ଯେ ମୋତେ ଗୋଟେ ଦେଲ, ମୁକ୍ତା ଦେଲ, ମୁକ୍ତା ଦେଲ, ଆମକୁ କ'ଣ କିଏ ମୁକ୍ତା ଦେବ? ଯଦି ଆମେ ନିଜେ ଚାହିଁବା କ'ଣ ସମୁଦ୍ର ଭିତରେ ବୁଡ଼ି କ'ଣ ମୁକ୍ତା ଆଣିପାରିବା? କିନ୍ତୁ ଏ ସମୁଦ୍ରକୁ ବୁଡ଼ୁଥିବା ଜଣେ ସମୁଦ୍ର ବୁଡ଼ାଳି ପାଖରେ ପହଞ୍ଚିଗଲେ ଅତି ସହଜରେ ସେ ସମୁଦ୍ରରୁ ବୁଡ଼ିକି ସମୁଦ୍ରରୁ ମୁକ୍ତା ସଂଗ୍ରହ କରିକି ଆମ ହାତରେ ଆଣିକି ଦେଇଦେବ ମୁକ୍ତା। ସେଇଭଳି ଭାବରେ ଏ ସଂସାର ରୂପୀ ସମୁଦ୍ର ଭିତରେ ଆମେ ସମସ୍ତେ ଯଦି ଖୋଜିବା ମୁକ୍ତିର ପଥ, ଆମେ ଖୋଜି ଖୋଜି ହତାଶ ହେଇଯିବା, ପାଇବାନି। ସେତେବେଳେ ପାଇବା ଯେତେବେଳେ ଆମେ ଜଣେ ଉଚିତ ଗୁରୁଙ୍କ ପାଖରେ ପହଞ୍ଚିଯିବା, ମୁକ୍ତିଦାତାଙ୍କ ପାଖରେ ପହଞ୍ଚିଯିବା, ଯିଏ ଭବ ସଂସାର ଭିତରେ ବୁଡ଼ିକି ସାର ସଂଗ୍ରହ କରିଛି ମୁକ୍ତା ରୂପକ ମୁକ୍ତି। ସେ ହିଁ ଆମକୁ ମୁକ୍ତିର ପଥ ଦେଖାଇ ପାରିବେ। ସେଇଥିପାଇଁ ତ ଜଙ୍ଗଲରେ ହିଂସା କରୁଥିବା, ଜଙ୍ଗଲରେ ଶିକାର କରୁଥିବା ଶବରମାନେ, ସେମାନେ ଆଜି ଏସବୁ ପରିତ୍ୟାଗ କରିଦେଇ କୃଷ୍ଣ ରସରେ ବୁଡ଼ି ଯାଇଛନ୍ତି। ଆଜି ସେଇ ଶିଷ୍ୟମାନେ ଜଙ୍ଗଲରେ ବ୍ୟାସଦେବ ତାଙ୍କୁ କହିଛନ୍ତି ଏଇ ଶ୍ଳୋକଟି, ଶେଷ ଶ୍ଳୋକ ତୁମକୁ ଆସିକି ନିଶ୍ଚିତ ଭାବରେ ପଚାରିବ, ବାପାଙ୍କ ମନ ଭିତରେ ବିଶ୍ୱାସ ଅଛି ପୁଅ ମୋର କେମିତି, ନିଶ୍ଚିତ ଭାବରେ ପୁଅ ମୋର ପାରିବ। ଯେତେବେଳେ ମା କୁନ୍ତୀଙ୍କ ସହିତ ପଞ୍ଚ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଜଣ ଥିଲେ, ସମସ୍ତେ ସେମାନେ ବ୍ରାହ୍ମଣ ବେଶ ଧାରଣ କରିଥିଲେ, ଗୋଟିଏ ବ୍ରାହ୍ମଣ ପରିବାରରେ ରହିଥିଲେ। ସେଇ ଗାଁର ଶେଷ ମୁଣ୍ଡ ପାହାଡ଼ ପାଖରେ ଗୋଟିଏ ବିରାଟ ବଡ଼ ମଣ୍ଡାସୁର ରହୁଥିଲା, ଗାଁରେ ଉତ୍ପାତ କରୁଥିଲା। ତ ଗାଁ ଲୋକମାନେ ଏକାଠି ହେଇକି ବସିକି ଗୋଟିଏ ଆଲୋଚନା କଲେ, ଦେଖ ଗାଁରେ କେହି ଶାନ୍ତିରେ ରହିପାରିବାନି, ତେଣୁକରି ଆମର ବର୍ଷରେ ପ୍ରତିଦିନ ଜଣେ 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 ତାଙ୍କ ପାଖକୁ ଖାଦ୍ୟ ସହିତ ଜଣେ ଯିବ, ଗୋଟିଏ ମଣିଷ ଖାଇବ, ତା ସହିତ ସେ ଖାଦ୍ୟ ଖାଇବ, ଗୋଟେ ଶଗଡ଼ ଖାଦ୍ୟ ଖାଇବ।
ରହିଛୁ ପାଣ୍ଡବ ମା କୁନ୍ତୀଙ୍କ ସହିତ ରହିଛନ୍ତି ଯାହାଙ୍କ ଘରେ ତାଙ୍କ ଘରେ କାନ୍ଦୁଛନ୍ତି ସମସ୍ତେ କାହିଁକି ନା ତାଙ୍କର ଆଜି ପାଳି ପଡ଼ିଯାଇଛି। ଏ କାନ୍ଦ ଦେଖିକି ମା କୁନ୍ତୀ ମନ ଦୁଃଖ କଲେ କାହିଁ କାନ୍ଦୁଛନ୍ତି କ'ଣ ହେଇଛି ନା କିଛି ଭାଇ ଆପଣ ବ୍ୟସ୍ତ ହୁଅନ୍ତୁନି ଟିକେ କୁହ କ'ଣ ହେଇଛି କୁହ ନା କିଛି ନାହିଁ ନିଜ ପରିବାରର ଦୁଃଖକୁ ଅତିଥି ପାଖରେ ଜଣାଉନାହାନ୍ତି କାହିଁକି ନା ଆମ ଦୁଃଖ ଆମ ପାଖରେ ଆମେ କାହିଁକି ଏ ଅତିଥି କାହିଁକି ଦୁଃଖ ଦେବୁ। ମା କୁନ୍ତୀ କହୁଛନ୍ତି ଦେଖ ମାଆର ହୃଦୟ କିଭଳି ମା ସେଇଭଳି ବୋଲି ତାଙ୍କ ପୁତ୍ର ତ ସେଇଭଳି ନା ମା କହୁଛନ୍ତି ତମେ କ'ଣ ଭାବିପାରୁନ ଆମକୁ ନିଜର ବୋଲି ଭାବିପାରୁନ ଯେତେବେଳେ ଆମେ ଦୁଃଖରେ ଥିଲୁ ଦୁଃଖ ବେଳେ ଆପଣମାନେ ଆମକୁ ଆପଣଙ୍କ ଘରେ ଆଶ୍ରୟ ଦେଇଛନ୍ତି ତ ଆମ ଜୀବନରେ ଦୁଃଖକୁ ତୁମେ ସୁଖରେ ପରିବର୍ତ୍ତନ କରିଦେଇଛ ତ ତମ ପରିବାରରେ ଯଦି ଦୁଃଖ ପଡ଼ିଛି କୁହ। ବ୍ରାହ୍ମଣ ଏବଂ ତାଙ୍କ ସ୍ତ୍ରୀ ସେ କହୁଛନ୍ତି କ'ଣ କହିବୁ ଆମେ ଆଜି ଆମ ଘରର ପାଳି ପଡ଼ିଛି ଜଣେ କହୁଛନ୍ତି ବାପା କହୁଛନ୍ତି ବ୍ରାହ୍ମଣ ଯିଏ କହୁଛନ୍ତି ଯେ ମୁଁ ଆଜି ସେ ରାକ୍ଷା ସଭାକୁ ଖାଦ୍ୟ ନେଇକି ଯିବି କାରଣ ମୁଁ ତ ପତ୍ନୀ ହସ୍ତରେ ପୁତ୍ର ଦେଇଦେଇଛି ମୋର ଗୋଟେ କନ୍ୟା ହେଇଯାଇଛି ମୋର ଏ ସଂସାରରେ ଯେତିକି ଦିନ ଭୋଗ କରିବା କଥା କଲି ଏଥର ମୁଁ ସେ ରାକ୍ଷା ସଭାକୁ ରାକ୍ଷାସ ମୋତେ ଖାଇବ। ପତ୍ନୀ କହୁଛି ଦେଖନ୍ତୁ ମୁଁ ତୁମର ସହଧର୍ମିଣୀ ଧର୍ମ ପତ୍ନୀ ମୁଁ ତାହୁଁ ତାହୁଁ ତୁମେ ଚାଲିଯିବ ମୁଁ ବିଧବା ହେଇଯିବି କେତେ ଦୁଃଖର କଥା କେତେ କଷ୍ଟର କଥା କହିଲ ତମେ ଯାହା ନା ମୁଁ ଯିବି। ତାଙ୍କ ଦେଖାଦେଖି ତାଙ୍କ ଘରେ ଯେଉଁ ଝିଅଟି ଥିଲା ବଡ଼ ଝିଅଟି ସିଏ କହୁଛି ମୁଁ ତ ଆଜି ନହେଲେ କାଲି ପର ଘରକୁ ଯାଇଥାନ୍ତି ନା ଯଦି ମା ତୁ ଚାଲିଯିବୁ ମୋର ଛୋଟିଆ ଭାଇଟି ସିଏ କେମିତି ବଞ୍ଚିବ ମୋ ବାପାଙ୍କର ଦାୟିତ୍ୱ କିଏ ନବ। ଝିଅଟି କହୁଛି ମୁଁ ଯିବି ଛୋଟ ଛୁଆଟି ଅଛି ସେ କହୁଛି କେହି ଯିବା ଦରକାର ନାହିଁ ମୁଁ ଯିବି ତାକୁ ମାରିକି ଆସିବି। ଏଇ ଦୁଃଖ ଭିତରେ ଏଇ କଷ୍ଟ ଭିତରେ ଯନ୍ତ୍ରଣା ଭିତରେ ପରିବାରର ସମସ୍ତେ ହସିଲେ ହସିଲା ପରେ ମା କୁନ୍ତୀ କହୁଛନ୍ତି ବ୍ୟସ୍ତ ହୁଅ ନା ତମର କେହି ଯିବା ଦରକାର ନାହିଁ ମୋ ପୁଅ ଯିବ। ବ୍ରାହ୍ମଣ କହୁଛନ୍ତି ଇଏ କି କଥା ତମେ ତମ ପୁତ୍ରକୁ ପଠେଇବା ପାଇଁ କେମିତି ମନ କରୁଛ। ମା କୁନ୍ତୀ କହୁଛନ୍ତି ମୋର ତ ପାଞ୍ଚ ପାଞ୍ଚ ପୁତ୍ର ଯଦି ଗୋଟେ ଚାଲିଗଲେ ମୋର ତ ଚାରି ରହିବେ ତମେ କାଇଁ ବ୍ୟସ୍ତ ହଉଛ କାହିଁକି। ଏତେ ମନା କରିବା ସତ୍ତ୍ୱେ ମଧ୍ୟ ମା କୁନ୍ତୀ ତାଙ୍କୁ ରାଜି କରେଇଲେ। ରାଜି କରେଇବା ପରେ ଭୀମଙ୍କୁ ଡାକିଲେ କହିଲେ ଭୀମ ତମେ ଆଜି ଯିବ ଖାଦ୍ୟ ନେଇକି। ଭୀମ ହସି କହିଲେ ହଁ ମା ମୁଁ ଯିବି। ମା ଜାଣିଛନ୍ତି ମା ତାଙ୍କ ପୁତ୍ରକୁ ତିଆରି କରିଛନ୍ତି ତାର ସାମର୍ଥ୍ୟ ଜାଣିଛନ୍ତି ମୋ ପୁତ୍ରର ସାମର୍ଥ୍ୟ କେତେ ସିଏ କ'ଣ କରିପାରିବ ତେଣୁକରି ମା ସତସାହସର ସହିତ ସେ ବ୍ରାହ୍ମଣଙ୍କୁ କଥା ଦେଇପାରିଲେ ଏବଂ ଭୀମ ଗଲେ ସବୁ ଖାଦ୍ୟ ଖାଇଲେ ରାକ୍ଷାସକୁ ମାରିଲେ ଏବଂ ସେ ଗାଁକୁ ରାକ୍ଷାସରୁ ବିମୁକ୍ତ କରି ଗାଁରେ ଶାନ୍ତି ଶୃଙ୍ଖଳା ଦେଲେ। ଇଏ ଥିଲା ସେ ମାର ସଂସ୍କାର। ବ୍ୟାସଦେବ ଜାଣିଛନ୍ତି ଯେ ମୋ ପୁଅ କ'ଣ ସେଥିପାଇଁ ସେ ପୁଅକୁ ସସାହସର ସହିତ ଜଙ୍ଗଲ ଭିତରେ ଅଛି ଏଠି ମଧ୍ୟ ସିଏ ଅଛନ୍ତି ଶିଷ୍ୟମାନଙ୍କୁ ପଠେଇଛନ୍ତି। ଶିଷ୍ୟମାନେ ଦେଖିଦେଲେ ପତ୍ର ଆଜି ଗୁରୁଦେବ କ'ଣ ଲେଖିଛନ୍ତି ଏଭଳି ଶ୍ଳୋକ ଯେଉଁ ଶ୍ଳୋକ ଦ୍ୱାରା ସେ ଉଠି ଆସିଲେ ଅହୋ ବକି ଜଂ ସ୍ତନ କାଳ କୂଟଂ ଜିଜ୍ଞାସୟା ପାୟଦପ୍ୟ ସାଧି ଜିଘାଂସୟା ପାୟ ଦପ୍ୟ ସ୍ୱାଧୀ ମିଲେ
गतिं धाच्युतीतं तदोन्यं तं वा दयाळु शरणं व्रजेम नेभे गतिं धाच्युतीतं तदोन्यं तं वा दयाळु शरणं व्रजेम जिए स्तनरे क्षीर धरिकि आसीथिला एवं से क्षीर भितर छलना करथिला विष पुरैथिला पुतना कंस ठारु सेही भली जने राक्षसीकु जेतु से उठी मार वेश धारण करके आसीथिला ता मन भितर थिला मारिबा उद्देश्य खराब थिला किंतु रूप सुंदर रूप धारण करथिला किंतु प्रभु तथापि ताकु कोण कले ତାକୁ ବି ମୁକ୍ତି ଦେଲେ ଏଇ ଶୋକ ଯେତେବେଳେ ଶୁଣି ଦେଇଛନ୍ତି ଶୁକଦେବ ଅନେଇଲେ ବସିଲେ ଚାହିଁଛନ୍ତି ବ୍ୟାସଦେବଙ୍କର ଶିଷ୍ୟମାନଙ୍କୁ ତାଙ୍କ ପାଖରେ ଆସିକି ପହଞ୍ଚିଗଲେ ପଚାରୁଛନ୍ତି ବ୍ୟାସଦେବଙ୍କ ଶିଷ୍ୟଙ୍କୁ ଆପଣମାନେ କିଏ ହେ ମହାଭାଗ ଆପଣମାନେ କିଏ ନା ଆମେ ହେଉଛୁ ଆପଣଙ୍କ ପିତାଙ୍କର ଶିଷ୍ୟ ଆସୁଛି ହାତ ଯୋଡ଼ି ଦେଇ କହୁଛନ୍ତି ଶୁକଦେବ ଆପଣ ହେଉଛନ୍ତି ମୋ ପିତାଙ୍କର ଶିଷ୍ୟ ହଁ ଆଉ ଯେଉଁ ଶ୍ଳୋକ ସବୁ ପ୍ରତିଦିନ ଆସି ଗୋଟେ ଗୋଟେ ଚାରିଟି ଶ୍ଳୋକ ପଢି ସାରିଲଣି ଏ ଶ୍ଳୋକ ଆପଣଙ୍କୁ କିଏ ଦେଇଛନ୍ତି ନା ଆପଣଙ୍କ ପିତା ଦେଇଛନ୍ତି ତାହେଲେ ଏଭଳି ଶ୍ଳୋକ ଏଭଳି କଥା ମୋ ପିତା ରଖିଛନ୍ତି କହିଲେ ହଁ ତାହେଲେ ମୁଁ ଯଦି ତାଙ୍କ ପୁତ୍ର ଏହାର ଉତ୍ତରାଧିକାରୀ ହେଉଛି ତାହେଲେ ମୁଁ କହିଲେ ହଁ ଏହାର ଉତ୍ତରାଧିକାରୀ ହେଉଛନ୍ତି ଆପଣ ଟିକେ ସଜ ଆମେ ଯେଉଁ ଧନ ରଖିଛେ ସେ ଧନର ଉତ୍ତରାଧିକାରୀ ହେଉଛନ୍ତି ଆମର ଉତ୍ତରଦାୟକ ଯଦି ଆମେ ତାଙ୍କୁ ଏଇ ଯେଉଁ ଶିକ୍ଷା ରୂପକ ଧନ ତାଙ୍କୁ ଦେଇଦେବା ନା ତାଙ୍କ ଜୀବନରେ ବାସ୍ତବରେ ଧନର ଆବଶ୍ୟକ ପଡ଼ିବନି କାରଣ ଏହି ଶିକ୍ଷା ସଂସ୍କାର ଦ୍ୱାରା ସେ ସମସ୍ତ ଜଗତକୁ ଜିଣିପାରିବେ ସେଦିନ ମହାଭାରତ ଯୁଦ୍ଧ ଚାଲିଥାଏ ମହାଭାରତ ଯୁଦ୍ଧ ଭିତରେ ଦ୍ରୋଣଙ୍କର ଅର୍ଜୁନଙ୍କର ଯୁଦ୍ଧ ଚାଲିଛି ସାମ୍ନାସାମ୍ନି ନେଇଯାଇଛନ୍ତି ଦ୍ରୋଣ ଗୁରୁ ଦ୍ରୋଣାଚାର୍ଯ୍ୟ ଯିଏ ଅର୍ଜୁନଙ୍କର ଶିକ୍ଷା ଗୁରୁ ଭଗବାନ କୃଷ୍ଣ ଅର୍ଜୁନଙ୍କର ସାରଥି ହେଇଛନ୍ତି କହୁଛନ୍ତି ଦ୍ରୋଣାଚାର୍ଯ୍ୟ ଆପଣ ନିଜର ମୃତ୍ୟୁକୁ ସ୍ୱୀକାର କରନ୍ତୁ ଆପଣ ନିଜଙ୍କର ନିଜର ଭୁଲକୁ ସ୍ୱୀକାର କରନ୍ତୁ ଜୀବନରେ ଅନେକ ସମୟ ଆପଣଙ୍କର ଗଡ଼ିଯାଇଛି କମସେ କମ୍ ଏଥର ମୃତ୍ୟୁ ପୂର୍ବରୁ ନିଜର ଭୁଲକୁ ସ୍ୱୀକାର କରନ୍ତୁ ଦ୍ରୋଣ କହୁଛନ୍ତି ମୁଁ କ'ଣ ଭୁଲ କରିଛି ତମେ କ'ଣ ବୁଝିପାରୁନ କ'ଣ ଭୁଲ କରିଛ କହିଲେ ନା ମୁଁ କ'ଣ ଭୁଲ କରିଛି କ'ଣ ମୋର ଭୁଲ ମୋ ପୁତ୍ରକୁ ଭଲ ପାଇବା ଅସୁସ୍ଥମା ହେଉଛନ୍ତି ମୋର ପୁତ୍ର ମୋ ପୁତ୍ରକୁ ଭଲ ପାଇବା କ'ଣ ଖରାପ ମୋ ପୁତ୍ରକୁ ରାଜା କରିବା ମୁକୁଟ ଦେବା ଏ କ'ଣ ଖରାପ ଭଗବାନ କୃଷ୍ଣ କହୁଛନ୍ତି ତୁମେ ତମ ପୁତ୍ରକୁ ବହୁତ ଭଲ ପାଇଛ ବହୁତ ସ୍ନେହ ଦେଇଛ ଧନ ଦେଇଛ ସମ୍ପତ୍ତି ଦେଇଛ ବିବାହ କରେଇଛ ଏବଂ ତାଙ୍କୁ ମୁକୁଟ ପିନ୍ଧେଇଛ ତାଙ୍କୁ ତମେ ସବୁ କରିଛ ତୁମେ ଯାହା କରିବା କଥା କରିଛ କିନ୍ତୁ ତାକୁ ସଂସ୍କାର ଦେଇଛ କି ଯେହେତୁ ତୁମେ ତାକୁ ସଂସ୍କାର ଦେଇନାହ ତେଣୁ ସେ ଧର୍ମ ପଥକୁ ପରିତ୍ୟାଗ କରି ସେ ଅଧର୍ମର ସାଥ ଦେଲା ତୁମକୁ ଶେଷ ପର୍ଯ୍ୟନ୍ତ ଜଗିବାକୁ ପଡ଼ୁଛି ତାକୁ କାହିଁକି ଜଗିବାକୁ ପଡ଼ୁଛି ଯେହେତୁ ତୁମେ ତାଙ୍କୁ ଉଚିତ ସଂସ୍କାର ଦେଇନ ଏବଂ ତୁମ ପୁତ୍ର ମଧ୍ୟ ବୁଝିପାରିଲାନି ପୁତ୍ର ମୋହରେ ପଡ଼ି ତୁମେ ଯାହା ଦେଲ ନା ସିଏ ଏବେ ବି ନିଜର ସୁରକ୍ଷା କରିପାରୁନି ଏ କଥା ହେଉଛି ଭଗବାନ କୃଷ୍ଣଙ୍କର ଦ୍ରୋଣ ଭିତରେ ନୁହଁ ଏ କଥା ହେଉଛି ଆମ ପରିବାର ଭିତରେ ଆମ ସମାଜ ଭିତରେ ଆମ ଜୀବନ ଭିତରେ ମୋ ଜୀବନ ଭିତରେ ଆପଣଙ୍କ ଜୀବନ ଭିତରେ ଆମ ସମସ୍ତଙ୍କ ଜୀବନ ଭିତରେ
ଯଦି ସଂସ୍କାର ରୂପକ ବାଡ଼ ଯଦି ଆମ ଚାରିପଟରେ ନ ଦିଆଯାଏ ତାହେଲେ ଆମେ ନିଷ୍ପର୍ଣ୍ଣ ହେଇଯିବା, ଆମ ଜୀବନ ନଷ୍ଟ ହେଇଯିବ, ଆମେ କେଉଁଠୁ ନିଜକୁ ମଧ୍ୟ ସୁରକ୍ଷା ଦେଇପାରିବାନି କିମ୍ବା ଅନ୍ୟକୁ ମଧ୍ୟ ସୁରକ୍ଷା ଦେଇପାରିବାନି। ଆମେ ଏମିତି ସଂସ୍କାର ସୃଷ୍ଟି କରିବା ଯେଉଁ ସଂସ୍କାର ଦ୍ୱାରା ହିଁ ଆମ ସମାଜ, ଆମ ଦେଶ ଆପେ ଆପେ ହସି ଉଠିବ। ନଚେତ୍ ଆମେ ଅନେଇଥିବା ଆମ ପୁତ୍ର ମଦୁଆ ହେଇଯିବ, ଆମ ପୁତ୍ର ଡ୍ରଗ୍ସ ଖାଇବ। ଏଭଳି ହେବା ଦ୍ୱାରା ସମାଜ ଧୀରେ ଧୀରେ ଭାସିଯିବ। ସେତେବେଳେ ଗୁଡ଼ ଯେତେବେଳେ ପହଞ୍ଚିଯିବ ଏଟା ଆଉ ପାଟି ପାଇବନି କୌଣି ପାଖକୁ। ତେଣୁ ପ୍ରିୟ ସଜ୍ଜନ, ଆମେ ପ୍ରଚେଷ୍ଟା କରିବା ଏବେଠାରୁ ଛୋଟ ଛୋଟ ପିଲାମାନଙ୍କୁ ଉତ୍ତମ ସଂସ୍କାର, ଉତ୍ତମ ଶିକ୍ଷା ଦେବା। ସୁଖଦେବ ତାଙ୍କର ପିତାଙ୍କର କଥା ଶୁଣିସାରିଲେଣି, ପିତାଙ୍କ ପାଖକୁ ଯିବେ ଶିଷ୍ୟମାନଙ୍କ ସହିତ କ'ଣ କ'ଣ ହବ ଆମେ ଆଲୋଚନା କରିବା। ସମୟ ଅପେକ୍ଷା କାହାକୁ କରିନି, ସମୟର ଘଣ୍ଟି ସବୁବେଳେ ବାଜିବ, ଆମେ ସମୟ ସହିତ ତାଳ ଦେବା। ଯିଏ ସମୟକୁ ଗୁରୁତ୍ୱ ଦେଇଛି, ଯିଏ ସମୟର ମୂଲ୍ୟ ବୁଝିଛି ସେହି ସାଧୁ, ଆପଣମାନେ ହେଉଛନ୍ତି ସାଧୁ। କାରଣ ଆପଣ ପ୍ରତିଦିନ ଯଥା ସମୟରେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି। ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ତାପମ। ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ତାପମ। ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଋବିଗୁଣନ୍ତି ତେ ପୂରିତ ଜନା। ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଋବିଗୁଣନ୍ତି ତେ ପୂରିତ ଜନା। ତବ କଥାମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ତାପମ। ତବ କଥାମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ତାପମ। ଭାବରେ ଭାବରେ ଭାଗବତ।